ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ କ୍ଲାସ୍ 10ର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ରେ ଆସିଥିବା ଗୋଟେ କୋଶ୍ଚିନ୍ ଉପରେ। ହଁ, ସେ କୋଶ୍ଚିନ୍ଟି ହେଉଛି କୋଣାର୍କ ମନ୍ଦିର ଉପରେ। କାରଣ କୋଶ୍ଚିନ୍ଟି ଥିଲା, କୋଣାର୍କ ମନ୍ଦିର ହେଉଛି କାହିଁକି ଭାରତର ଏକ ବିସ୍ମୟ? କାରଣ ଆସନ୍ତୁ, ଆମେ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ମୁଁ ନିଜେ ଲେଖିଛି କିଛି କୋଣାର୍କ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ସେଥିପାଇଁ ଯୁକ୍ତିଯୁକ୍ତ ହେବ ବୋଲି ମୁଁ ଆଶା କରୁଛି। ଟିକେ ସାହିତ୍ୟିକ ଭାଷା ଦେଇ ଲେଖିଛି, ଯେହେତୁ ସାହିତ୍ୟର ଏଇଟା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି। ଚାଲନ୍ତୁ, ଏଇଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। କୋଣାର୍କ ଓଡ଼ିଶାର ପୁରାତନ ନାମ ଥିଲା ଉତ୍କଳ। କାରଣ ଏହି ପୁଣ୍ୟଭୂମି ହେଉଛି ଉତ୍କୃଷ୍ଟ କଳାର ଦେଶ ଏବଂ ଏହାର ଜ୍ୱଳନ୍ତ ଉଦାହରଣ ଭାବରେ ଚନ୍ଦ୍ରଭାଗାର ପଦ୍ମତୋଳା ଗଣ୍ଡ ଉପରେ ସଗର୍ବରେ ଦଣ୍ଡାୟମାନ ତଥା ଓଡ଼ିଆ କାରିଗରମାନଙ୍କର କଳା ନୈପୁଣ୍ୟତା, ପାରଦର୍ଶିତା ଏବଂ କଳା ପ୍ରତି ଥିବା ଅମାୟିକ ଭାବାବେଗର ସ୍ମାରକୀ ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଯେପରି ଏକ ନାରୀ ସୁବର୍ଣ୍ଣ ରୌପ୍ୟର ଅଳଙ୍କାର ଆଭୂଷିତା ହୋଇ ନିଜର ରୂପ ଲାବଣ୍ୟ ମାଧ୍ୟମରେ ସମସ୍ତଙ୍କୁ ବିମୋହିତ କରିପାରେ, ସେହିପରି କୋଣାର୍କ ମନ୍ଦିରର ପଥର ପ୍ରସ୍ତରରେ ଅଙ୍କିତ ଅପୂର୍ବ ଭାସ୍କର୍ଯ୍ୟ ଶୈଳୀ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ବିସ୍ମିତ ତଥା ଆକର୍ଷିତ କରିପାରିଛି। ଆଜିର ଏହି ବିଜ୍ଞାନ ସ୍ରୋତର ଅଗ୍ରଗତି ଘଟି ମଧ୍ୟ କୌଣସି ଏମିତି ପଥର ପ୍ରସ୍ତର ସ୍ଥାପତ୍ୟ ଆଜି ପର୍ଯ୍ୟନ୍ତ ନିର୍ମିତ ହୋଇପାରିନି। କୋଣାର୍କ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ଆଜିର ସମୟରେ ବିରଳ। ଆଶ୍ଚର୍ଯ୍ୟ ଲାଗେ, ଓଡ଼ିଆ କାରିଗରମାନଙ୍କର କର୍ମ ତତ୍ପରତା ଓ କଳାର ଉପାସନା କୋଣାର୍କର ବକ୍ଷରେ ଦର୍ଶନ କଲେ। ଏତେ ଅନୁନ୍ନତ ଯୁଗରେ ଶିଳା ବୃହତକାୟ ଶିଳାଖଣ୍ଡକୁ ଯୋଡ଼ି ଏକ ବିଶାଳ ମନ୍ଦିର ସ୍ଥାପନ କରିବାରେ ସେମାନଙ୍କର ଥିଲା ଅବଦାନ ଅନସ୍ୱୀକାର୍ଯ୍ୟ। ସେମାନଙ୍କର ଏହି କଠିନ ତପସ୍ୟାର ଫଳସ୍ୱରୂପ କୋଣାର୍କ ମନ୍ଦିର ଆଜି ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନିତ। ଏତିକି ମୁଁ କଲେକ୍ଟ କରିଛି ଆଉ ନିଜ ମନରୁ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। So please like, share and subscribe my channel. ଏମିତି ଆଗକୁ ଭଲ ଭଲ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।